ଅବ୍ୟବସ୍ଥା କେବଳ ଏଇ ପାଗ ଯୋଗୁଁ ଆମର ଅବ୍ୟବସ୍ଥା ହେଲା ଏବଂ ଖୁବ୍ ଶୀଘ୍ର ଖେଳ କରିବାକୁ ହେଲା, ତେଣୁ ଆଜି ବର୍ଷା ଯୋଗୁଁ ଆମେ କଲୁ। 18 ତାରିଖରେ ଜିଲ୍ଲା ସ୍ତରର ଖେଳ ଅଛି, ସେଇଥିପାଇଁ ଆମେ କଲୁ। ଏବଂ ଆଉ ଗୋଟେ ରଖିଦେଲୁ, ଆଉ ଗୋଟା ଯେଉଁଟା ଆଥଲେଟିକ୍ଟା, ସେ ଅନ୍ୟ ଦିନେ ନିଶ୍ଚିତ ଭାବରେ ମୁଁ ଆଗରୁ ପାଣିପାଗ ତରଫରୁ ସୂଚନା ଅଛି ଲଘୁଚାପ ବର୍ଷା ହେବ, ତ ସେଇ ତୁଳନାରେ ଆପଣ ଆଜି ପ୍ରୋଗ୍ରାମ କରୁଛନ୍ତି, ତ ପିଲାମାନଙ୍କ ପାଇଁ ଯେଉଁ ଅବ୍ୟବସ୍ଥା ନିଶ୍ଚିତ ଭାବରେ ଅବ୍ୟବସ୍ଥା ହେଇଛି। ଏବଂ ଆମେ ଟେଣ୍ଟ, ମୁଁ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେଇଥିଲି ଟେଣ୍ଟ ପାଇଁ, ସେଇଟାକୁ କରିପାରିଲେ ନାହିଁ, ସେଥିପାଇଁ ମୁଁ ଦୁଃଖୀ। ବର୍ଷର ଥରେ ହବ, ପିଲାମାନେ ଅନେକ ଉତ୍ସାହର ସହିତ ତାଙ୍କୁ ଆଜ୍ଞା ସେ ପ୍ରଧାନ ଶିକ୍ଷକ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହବ? ପ୍ରଧାନ ଶିକ୍ଷକ, ମୁଁ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ କହିଥିଲି, ତାପରେ ମୋର ବି ଦାୟିତ୍ୱ ଅଛି, ପ୍ରଧାନ ଶିକ୍ଷକଙ୍କର ବି ଦାୟିତ୍ୱ ଥିଲା। ମୁଁ ଆସିକି କାଲି ରାତିରୁ ମୁଁ ଆସିକି ତଦାରଖ କରିଛି। ଏଇ ପ୍ରୋଗ୍ରାମ ପାଇଁ 88,000 ଏବଂ ସେମାନେ ଜିଲ୍ଲା ସ୍ତରକୁ ଯେଉଁ 200 ପିଲା ଯିବେ ସେମାନଙ୍କ ପାଇଁ ଖର୍ଚ୍ଚ ପାଇଁ ମଧ୍ୟ ପିଲା ଗୋଟା 100 ଟଙ୍କା ଲେଖା ନା ମାଟବାରଣା ନୁହେଁ। ମୁଁ ଆପଣଙ୍କୁ ଟିକେ ନିକି ଇଏ କରିଦେବି, ଆପଣଙ୍କର ପିଲା ନିଶ୍ଚିତ ଭାବରେ ଏବଂ ଆଜି ଯେଉଁ ତଳେ ଯେଉଁ ଟ୍ୟାପ୍ ହେଇନାହିଁ ପିଲାମାନଙ୍କ ନା, ମୁଁ ପିଲାମାନଙ୍କ ସପକ୍ଷରେ ମୁଁ ସବୁବେଳେ ପାଇଁ ଥାଏ। କେବଳ ଆଜି ଯେଉଁ ପିଲାମାନଙ୍କୁ ସବୁ ଉଦାହରଣ, ଆପଣ ତ ଉଦାହରଣ ଭଲରେ ଅଛନ୍ତି, କିଏ ଉଦାହରଣ, ଆପଣ ଉଦାହରଣ, ପିଲା ଉଦାହରଣ ନା, ମୁଁ ପିଲାମାନଙ୍କ ସହିତ ସକାଳକୁ ଥିଲି ଏବଂ ଉଦା ହେଇକି ଏଇଠି ବସିଥିଲି ବୋଲି ମୁଁ ଆଜି ନା, ମୁଁ ଏକା ବୁଝୁନି, ମୁଁ ସ୍କୁଲକୁ ଦାୟିତ୍ୱ ଦେଇଥିଲି ଏବଂ ସେ କେବଳ ଏଇ ଟେଣ୍ଟଟା ଆଜି କାଲି ରାତି ସାରା ସେ ଟେଣ୍ଟ ଖୋଜିକି ଏତିକି ପାଇଛନ୍ତି, ଏଇଟା କରିପାରିଲେ ନାହିଁ, ସେଥିପାଇଁ ଅନେକ ଅଭିଯୋଗ ଆସୁଛି। ଆପଣ କୌଣସି ଅଭିଯୋଗରେ କୌଣସି ତଦନ୍ତ କରୁନାହାନ୍ତି? ବାରମ୍ବାର ଅଭିଯୋଗ, ଡ୍ରେସ୍ର ଅଭିଯୋଗ ଆସୁଛି, ଆପଣଙ୍କୁ କୁହାହେଇଥିଲା ଡ୍ରେସ୍ର ଅଭିଯୋଗ ଆସୁଛି, ଡ୍ରେସ୍ ଏପର୍ଯ୍ୟନ୍ତ ଚାଉଳ ଆଜ୍ଞା ସପ୍ଲାଇ ହେଉଛି ଚୁରା, ଆପଣଙ୍କୁ ଏ ଅଭିଯୋଗ ଆସିଛି ମିଡ୍ ଡେ ମିଲ୍ ଚାଉଳ ଘରେ ନା, ୟା ମଧ୍ୟ ଯଦି କୌଣସି ଅଭିଯୋଗ ନିଶ୍ଚିତ ଅଛି ମୁଁ ତଦନ୍ତ କରିବି। କାର୍ଯ୍ୟ ଅଜାଣତରେ ଯଦି ହେଇଥିବ, କିନ୍ତୁ ମୁଁ ଯାହା ଯୋଉଟା ଜାଣୁଛି ମୁଁ ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳୀର ନମ୍ବର 1 ହାଇସ୍କୁଲ ଯାଉ, ଏ ହାଇସ୍କୁଲରେ ଆମର ସରକାରଙ୍କ ତରଫରୁ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଯେଉଁ ଆୟୋଜନ କରିଛନ୍ତି, ଏଥିରେ ଆମର ବିଓ ମହୋଦୟ, ଏବିଓ ମହୋଦୟ ସଦୟ ସୁଶାନ୍ତ, ସେ ମଧ୍ୟ ଶିକ୍ଷକଙ୍କର ପ୍ରତିନିଧି, ପ୍ଲସ୍ ଆମ ସହିତ ସହଯୋଗ ଅଛନ୍ତି ମୋ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, କମିଟି ମେମ୍ବର ସମସ୍ତେ। ଆଜି କ୍ରୀଡ଼ା ଉତ୍ସବ ହେଲା, ପାଗ ତ ଭଲ ନାହିଁ, ଯାହା ପାଗ ଭିତରେ ଯାହା କରିଛନ୍ତି ଅତ୍ୟନ୍ତ ଧନ୍ୟବାଦ। ଏଇଭଳି ଭାବରେ ଶିକ୍ଷାର ମାନ, ଶିକ୍ଷାର ମାନ ବଢ଼ାଇବା ପାଇଁ ଚିନ୍ତା କରିବା ଉଚିତ। ବର୍ଷାରେ ପିଲାମାନେ ଭିଜୁଛନ୍ତି, ଛତା ମୁଣ୍ଡେଇକି ରହୁଛନ୍ତି, କେମିତି କ'ଣ କହିବେ, ତ କିଛି ଟେଣ୍ଟ ବାନ୍ଧିଦେଲେ ବି ହେଇପାରିବ? ସେ କାହିଁକି ପଚାରୁଛନ୍ତି, ସେ ତ ହେଇଛି ପିଲାମାନଙ୍କ କଥା।